ଆପଣଙ୍କୁ କ'ଣ ଲାଗୁଛି କେତେ ମାନେ କେତେ ଇନକମ୍ କରିବ ଏଇ 3 ଦିନ ଭିତରେ? ମାନେ 3 ଦିନ ୱିକେଣ୍ଡସ୍ ଯଦି ସେ ଯେମିତି କହୁଛନ୍ତି 37 ଫର୍ଷ୍ଟ ଡେ ଅଛି, ମୋତେ ଲାଗୁଛି ପାଖାପାଖି 90 ଲକ୍ଷରୁ 1 କୋଟି ଯାଇ ତ କାଢ଼ିଦେବେ ସେମାନେ। ଆଣ୍ଡ ଯଦି ଫାର୍ଷ୍ଟ ୱିକେଣ୍ଡରେ 1 କୋଟି ଯାଏଁ କାଢ଼ୁଛନ୍ତି, ଗୋଟେ ୱିକ୍ରେ ସେମାନେ 2 କୋଟି 1.5 କୋଟି 1.5 କୋଟିରୁ 2 କୋଟି ଯିବେ। କର୍ମ ଯିବ ନ୍ୟାସନାଲ ଆୱାର୍ଡ଼କୁ ବହୁତ ଜଲ୍ଦି ଯିବ କହିବା, ଯଦି ଯିବ ଆଉ ଯଦି ପାଇବ ୟାଠୁ ବଡ଼ କଥା କ'ଣ ରହିବ ଓଡ଼ିଆ ପାଇଁ। 65ଟା ସୋଜ୍ ପାଇଛନ୍ତି ଅଲ୍ ଓଡ଼ିଶାରେ, ଆଣ୍ଡ 65ଟା ସୋଜ୍ ଇଟ୍ସ ଏ ହ୍ୟୁଜ୍ ୱାନ୍। ଆଣ୍ଡ 37.2 ଲାକ୍ସ, 37 to 38 ଲାକ୍ସ, ମୁଁ ତ ଏକ୍ସପେକ୍ଟ କରିଥିଲି 40 ଲାକ୍ସ ପାଖାପାଖି ଯିବ। ସୋ ଇଟ୍ସ ଏ ଗୁଡ୍ ଥିଙ୍ଗ ଯଦି ଆମକୁ ମିଳୁଛି ଓପନିଂସ। ଇଟ୍ ମିନ୍ସ ଯେମିତି ମୁଁ କହିଥିଲି ଆଗରୁ ଆମକୁ ଓପନିଂସ ମିଳିବ। ଅନୁଭବ ମହାନ୍ତି ଇଜ୍ ଦ ବିଗେଷ୍ଟ ପ୍ରାଉଡ଼୍ ପ୍ଲେୟର୍ ଅଫ୍ ଓଡ଼ିଶା। ଆଣ୍ଡ ଯଦି 3 ଦିନ ତ ରହିବ ହିଁ ରହିବ, କିନ୍ତୁ ଯଦି ଷ୍ଟୋରି ଭଲ ରହିଥାନ୍ତା ଆହୁରି ଅଧିକା ଯାଇଥାନ୍ତା ଏମିତି କହିଥିଲେ। ଆଣ୍ଡ ଷ୍ଟୋରି ବହୁତ ଭଲ ଅଛି, ଆଣ୍ଡ ହୋପ୍ ଯେ ସପ୍ତାହେ ଆଉ 2 ସପ୍ତାହ ତ ସେ ଘୋଷାଡ଼ି ଦେବେ। ଆଣ୍ଡ ମୋତେ ଲାଗୁଛି ଅନୁପମ ପଟ୍ଟନାୟକ ତାଙ୍କର ପୁରା ପଇସାଟା କେବଳ ହଲ୍ ହିଁ କାଢ଼ିଦେବାର ଅଛି ଏଥର। ସୋ ଇଟ୍ସ ଏ ୱିନ୍ ୱିନ୍ ସିଚୁଏସନ୍ ଫର୍ ଅନୁପମ ଆଣ୍ଡ କର୍ମ। ଆପଣଙ୍କୁ କ'ଣ ଲାଗୁଛି କେତେ ମାନେ କେତେ ଇନକମ୍ କରିବ ଏଇ 3 ଦିନ ଭିତରେ? ମାନେ 3 ଦିନ ୱିକେଣ୍ଡସ୍ ଯଦି ସେ ଯେମିତି କହୁଛନ୍ତି 37 ଫର୍ଷ୍ଟ ଡେ ଅଛି, ମୋତେ ଲାଗୁଛି ପାଖାପାଖି 90 ଲକ୍ଷରୁ 1 କୋଟି ଯାଇ ତ କାଢ଼ିଦେବେ ସେମାନେ। ଆଣ୍ଡ ଯଦି ଫାର୍ଷ୍ଟ ୱିକେଣ୍ଡରେ 1 କୋଟି ଯାଏଁ କାଢ଼ୁଛନ୍ତି, ଗୋଟେ ୱିକ୍ରେ ସେମାନେ 2 କୋଟି 1.5 କୋଟି 1.5 କୋଟିରୁ 2 କୋଟି ଯିବେ। ଆଣ୍ଡ ସେକେଣ୍ଡ ୱିକ୍ ଯଦି ସେମାନେ ଧରିଦେଉଛନ୍ତି, ତାହେଲେ ଆପଣ ଧରିକି ଚାଲନ୍ତୁ, ସେମାନେ ପୁରା ପଇସାଟା ତାଙ୍କର କେବଳ ହଲ୍ ହିଁ କାଢ଼ିଦେବେ। ଅନୁଭବ ମହାନ୍ତି ଇଜ୍ ଦ ସୁପରଷ୍ଟାର୍ ଅଫ୍ ଓଡ଼ିଶା, ଏଥିରେ କୌଣସି ଡାଉଟ୍ ନାହିଁ। ସେ ତାଙ୍କର ସବଜେକ୍ଟ ଆଗରୁ ଚୁଜ୍ କରୁନଥିଲେ, ତାଙ୍କୁ ଯାହା ବି ଭଲ ସବଜେକ୍ଟ ଲାଗୁଥିଲା କରୁଥିଲେ। ବର୍ତ୍ତମାନ ସେ ଡିରେକ୍ଟର ଚୁଜ୍ କରୁଛନ୍ତି, ବର୍ତ୍ତମାନ ସେ କାହାଣୀ ଚୁଜ୍ କରୁଛନ୍ତି, ଭିନ୍ନ ଧରଣର ସିନେମା କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ବଲିଉଡ଼ ଟଲିଉଡ଼ର ଟ୍ରେଣ୍ଡ ଥିଲା। ଯଦି ସୁପରଷ୍ଟାର୍ମାନେ ନିଜ ହିସାବରେ ନାହିଁ, ନିର୍ଦ୍ଦେଶକଙ୍କ ହିସାବରେ କାହାଣୀ ଚୁଜ୍ କରିବେ, ନିର୍ଦ୍ଦେଶକଙ୍କ ହିସାବରେ ଅଭିନୟ କରି ଆରମ୍ଭ କରିବେ, ତାହେଲେ ସେ ଇଣ୍ଡଷ୍ଟ୍ରିର ଚେଞ୍ଜ ହୁଏ। ଏବଂ ବାବୁସାନ ଏଇଟା ଅଲରେଡ଼ି କରିସାରିଥିଲେ ଦମନ ପରଠୁ, ଏବଂ ଏଥର ଅନୁଭବ କରୁଛନ୍ତି। ସୋ ଯେତେବେଳେ ଦୁଇଟା ବିଗେଷ୍ଟ ସୁପରଷ୍ଟାର୍ ଆପଣଙ୍କର ନିର୍ଦ୍ଦେଶକଙ୍କୁ ଚୁଜ୍ କରିବେ, ଭଲ କାହାଣୀ ଚୁଜ୍ କରିବେ ଏବଂ ତା ଉପରେ ଫୋକସ୍ କରି କାମ କରିବେ, ତାପରେ ତା'ର ପାଥେୟଟା ଅନ୍ୟମାନେ ତାକୁ ଅନୁସରଣ କରିବେ, ତାହେଲେ ଧରନ୍ତୁ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେବାକୁ ଯାଉଛି। ଲାଗୁଛି ଅନୁଭବଙ୍କ ଯେମିତି ଆଗରୁ 100 ଦିନ 150 ଦିନ ଏମିତି ଫିଲ୍ମ ପଡ଼ୁଥିଲା ମାନେ ଚାଲୁଥିଲା କଣ୍ଟିନ୍ୟୁ ରନ୍, 100-150 ଦିନ ମୋତେ ଡିଫିକଲ୍ଟ ଲାଗୁଛି, କିନ୍ତୁ ଗୋଟେ ମାସ ତ ମିନିମମ୍ ରହିବ ମୋତେ ଲାଗୁଛି ଫିଲ୍ମଟି। 30 ଦିନରୁ 50 ଦିନ ତ ଫିଲ୍ମଟା ଯିବା ଉଚିତ। ସୋ ହୋପ୍ ସୋ ଯାଉ, ଏବଂ ପୁଣି ଓଡ଼ିଶାରେ ଓଡ଼ିଆ ଦର୍ଶକଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଆସୁ ଫେରୁ, ଏବଂ ହଲ୍ ମୁଖା ହୁଅନ୍ତୁ ଦର୍ଶକ। ହୁଏତ ଆମେ କହିପାରିବାନି କିଏ କାହା ସାଙ୍ଗରେ ଟକରା ଟକରି ୱାର୍ଡ଼ଟା ବି ଗୋଟେ ମାନେ ଏଇଟା ବି ଗୋଟେ ଟ୍ରେଣ୍ଡରେ ଆସିଗଲାଣି ଟକରା ଟକରି ୱାର୍ଡ଼ଟା। କୌଣସି ଡାଉଟ୍ ନାହିଁ, ଭିଲିଆନ୍ ବହୁତ ବଢ଼ିଆ ହେଇଛି, ଅରବିନ୍ଦଙ୍କର କାମ ବହୁତ ଭଲ ଲାଗୁଛି, ବହୁତ ଫାଷ୍ଟ ଯାଇଛି ସିନେମାଟା, ମୋତେ ବହୁତ ପସନ୍ଦ ଆସିଲା। ଅରବିନ୍ଦଙ୍କର ଗୋଟେ ଡିଫରେଣ୍ଟ ରୂପଟେ, ଆଣ୍ଡ ଅଫକୋର୍ସ ଅନୁଭବ ମହାନ୍ତି ଇଜ୍ ଏ ବିଗର୍ ଷ୍ଟାର୍, କିନ୍ତୁ ଭିଲିଆନ୍ ବି ଭଲ ରେଜଲ୍ଟ ଦେବ ମୋତେ ଲାଗୁଛି। ଆଚ୍ଛା ନାଇଁ, ମୁଁ ଏ କଥାଟା ପଚାରିବାକୁ ଯାଉଥିଲି ଯେ ଆପଣ ଯେମିତି ବାବୁସାନଙ୍କ କଥା କହିଲେ, ବିଗତ ଦିନରେ ଆମେ ଦେଖିଛେ ଦମନ କଥା, ତ ଲାଗୁଛି କର୍ମ ଦମନକୁ କ୍ରସ୍ କରେଇବ? ଦେଖନ୍ତୁ, ଦମନ ଇଜ୍ ନଟ୍ ଏ ଟିପିକାଲ୍ କମର୍ସିଆଲ୍ ଫିଲ୍ମ, ଆପଣ ଆୱାର୍ଡ ୱିନିଂ କୁହନ୍ତୁ କିଛି ବି କୁହନ୍ତୁ, ଗୋଟେ ଭିନ୍ନ ଧରଣର ସିନେମା ଥିଲା, ଗଭର୍ଣ୍ଣମେଣ୍ଟର ସପୋର୍ଟ ଥିଲା, ସେ ପାଇଗଲା, ସେଥିପାଇଁ ଭଲ ସବଜେକ୍ଟ ଆସିଗଲା, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରପୋଗଣ୍ଡା ସେଇଟା ଦମନଟା, ତାକୁ ସେମାନେ ଏମ୍ଫାସାଇଜ୍ କଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କଲା, ଲୋକଙ୍କୁ ପସନ୍ଦ ଆସିଲା, ବାବୁସାନଙ୍କ କାହାଣୀ ପର୍ଫମାନ୍ସ ପସନ୍ଦ ଆସିଲା, ଷ୍ଟୋରି ଭଲ ଲାଗିଲା, ବହୁତ ଦିନ ପରେ ତାଙ୍କୁ ଲାଗିଲା ଗୋଟେ ନ୍ୟାସନାଲ୍ ଲେବୁଲ୍ର ଫିଲ୍ମଟେ ଓଡ଼ିଶାରେ ହେଇଛି, ସୋ ଦର୍ଶକଙ୍କ ଭଲ ପାଇବା ପଳେଇଲା। ଦିସ୍ ଇଜ୍ ଆନ୍ ଆଉଟ୍ ଆଣ୍ଡ ଆଉଟ୍ କମର୍ସିଆଲ୍ ଫିଲ୍ମ, ସିଟି ମାର୍ ପର୍ଫମାନ୍ସେସ୍, ୟାକୁ ଆପଣ ଆୱାର୍ଡ଼କୁ ପଠାଇବା କଥା ଚିନ୍ତା କଲେ ବି କିଛି ଫରକ ପଡ଼େନି, ଏଇଟା ହେଉଛି ମାସ୍ ଫିଲ୍ମ, ମାସ୍ ଫିଲ୍ମ ସଦାବେଳେ ବିଜନେସ୍ ଅଧିକା କରିବ। ସୋ ହୋପ୍ ସୋ ଏଇଟା ତାଙ୍କର ବିଜନେସ୍ ଧରିବ, ଅଧିକା ବିଜନେସ୍ କରିବ। 4 କୋଟି କରିଥିଲା ଦମନ, ଇଏ ବି ତା ପାଖାପାଖି କରୁ କି ତାକୁ କ୍ରସ୍ କରୁ ପଛେ ତାଠୁ କମ୍ ନ ଆସୁ,
ଏତିକି ହୋପ୍ କରିବି ଆଜ୍ ଏ ଓଡ଼ିଆ ସିନେମା। ବିଗତ ଦିନରେ କମର୍ସିଆଲ ଫିଲ୍ମ କିଛି ଯାଇନି ନ୍ୟାସନାଲ ଆୱାର୍ଡ? ଦେଖନ୍ତୁ ଫିଲ୍ମ ଦୁଇ ପ୍ରକାର ଥାଏ, ଭଲ ଫିଲ୍ମ ଥାଏ, ଖରାପ ଫିଲ୍ମ ଥାଏ। ଜେନେରାଲି କମର୍ସିଆଲ ଫିଲ୍ମ ବି ନ୍ୟାସନାଲ ଆୱାର୍ଡରେ ଭଲ ପରଫର୍ମ କରିଛନ୍ତି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପରଫର୍ମ କରିନାହାନ୍ତି, ଯାଇଥିବେ, ଯିବାର କ'ଣ ଅଛି, ସମସ୍ତେ ପଠେଇ ପାରିବେ। ନାଇଁ ଆମେ ଏଥିପାଇଁ ପଚାରୁ ଯେ ଲାଷ୍ଟ ଇୟର ଯୋଉ ଯେମିତି ଆର ଆର୍ ମାନେ ମନୋନୀତ। ନାଇଁ ମୁଁ ତମ କଥା ବୁଝୁଛି, ଯାହା ପଚାରିଲା ଯେ କମର୍ସିଆଲ ଫିଲ୍ମ ହିନ୍ଦୀ ଆଉ ତେଲୁଗୁରେ ଯଦି ପରଫର୍ମ କରିପାରୁଛନ୍ତି ତାହେଲେ ଓଡ଼ିଶାରେ କାହିଁକି ନୁହେଁ, କରିନାହାନ୍ତି, ହୋପ୍ ଯେ ଏଥର କରନ୍ତୁ, କର୍ମ ଯିବ ନ୍ୟାସନାଲ ଆୱାର୍ଡକୁ ବହୁତ ଜଲ୍ଦି ହିଁ ଯିବ କହିବା, ଯଦି ଯିବ ଆଉ ଯଦି ପାଇବ ୟାଠୁ ବଡ଼ କଥା କ'ଣ ରହିବ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ। ଆଚ୍ଛା ଶେଷରେ ଦର୍ଶକ ମାନଙ୍କୁ କ'ଣ କହିବେ, ମାନେ ମେସେଜ ଦେବେ ଦଶହରାରେ? ଦଶହରାରେ ତିନିଟା ଫିଲ୍ମ ରିଲିଜ ହେଇଛି, ଗୋଟେ ଫିଲ୍ମ ପୁରୀରେ ରିଲିଜ ହେଇଛି ଦୁର୍ଗା, ଆଉ ଦମନରେ ରିଲିଜ ହେଇଛି, ଧରନ୍ତୁ ପାଞ୍ଚଟା ଫିଲ୍ମ ଯାଇଛି। ତା ଛଡ଼ା ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ ଆସୁଛି, ଆପଣ ଯେମିତି ଭଲ ପାଇବେ ଆପଣଙ୍କର ହିନ୍ଦୀ ଫିଲ୍ମକୁ ଦେଉଛନ୍ତି, ବିଶ୍ୱାସ କରନ୍ତୁ ତିନିଟା ଏକ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି, ଯାଆନ୍ତୁ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ନା ଆପଣ ନିଜର ସୋସିଆଲ ମିଡ଼ିଆରେ ଯାଇକି ଭଲ କମେଣ୍ଟ ଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକୁ କୁହନ୍ତୁ ଯାଇ ଦେଖିବା ପାଇଁ। ଆପଣଙ୍କର ଭଲ ପାଇବା ଓଡ଼ିଆ ସିନେମା ବହୁତ ବହୁତ ପରିମାଣରେ ରିକ୍ୱାର୍ଡ଼ କରୁଛି।